ଶ୍ରୀ ଶ୍ରୀ ମୁର୍ଗା ମହାଦେବ ମନ୍ଦିର। ଇଏ ଶିବଶଙ୍କରଙ୍କର ଆଉ ଗୋଟିଏ ନାଁ, ଯାହା ମୁଁ ଆଜି ପ୍ରଥମେ ଶୁଣିଲି ନାଁଟି। ଶିବଙ୍କର ଅନ୍ୟ ନାମ ଭିତରୁ ଏଇ ନାମ ଗୋଟେ ଅନ୍ୟତମ। ଏ ପାଖାପାଖି ଅଛି ଆଇରନ୍ ମାଇନ୍ସ। ଦେଖନ୍ତୁ, ଗାଡ଼ି ଯାକ ଯେଉଁ ଛୋଟିଆ ଛୋଟିଆ ଦେଖାଯାଉଛି, ଆଇରନ୍ ଖଣି। ଆଉ ପାଖରେ ଅଛି ପୁରା ଘଞ୍ଚ ଜଙ୍ଗଲ। ଯୁଆଡ଼େ ଦେଖିବ ଖାଲି ଗଛଲତାରେ ପରିପୂର୍ଣ୍ଣ। ଏବେ ବର୍ତ୍ତମାନ ଆମେ ଯାଉଛୁ ତଳକୁ। ମୁଁ ବି ବର୍ତ୍ତମାନ ଏ ଜାଗାକୁ ପ୍ରଥମ ଥର ପାଇଁ ଆସିଛି। ସମସ୍ତଙ୍କୁ ହୃଦୟରୁ ନମସ୍କାର ଭାଇମାନେ। ଆଜି ଆସିଛି ଏକ ଜାଗା। ଜାଗାଟିର ନାଁ ହେଉଛି ଶ୍ରୀ ଶ୍ରୀ ଦୁର୍ଗା ମହାଦେବ ମନ୍ଦିର। ମହାଦେବଙ୍କର କେତେ ନାମ ଭିତରୁ ଏ ନାଁଟି ମୁଁ ଆଜି ପ୍ରଥମେ ଶୁଣିଲି। ଆଉ ମହାଦେବଙ୍କର କେତେ ଗୁଡ଼ିଏ ନାଁ ଅଛି, କିନ୍ତୁ ମୁର୍ଗା ମହାଦେବ ମନ୍ଦିର, ଏଇଟା ହେଉଛି ସେଇ ମୁର୍ଗା ମହାଦେବ ମନ୍ଦିର। ଆଉ ମନ୍ଦିରଟା ରହିଯାଇଛି ଆରପଟ ସାଇଡ଼୍ରେ। ଆଉ ଏପଟେ ୱାଟରଫଲ୍ ଗୋଟେ ଅଛି। ଆଉ ବର୍ତ୍ତମାନ ଏଇଠି ଗାଧୋଇବା ପାଇଁ ବି ସୁବିଧା ଅଛି, ଡ୍ରେସ୍ ପତ୍ର ଚେଞ୍ଜ କରିବା ପାଇଁ। ଯେଉଁ ପଛପଟେ ଦେଖୁଛନ୍ତି ମୋର ଘର ଗୁଡ଼ାକ, ଆସିବେ, ବୁଲାବୁଲି କରି ଟିକେ ଦେଖିବା। ଦେଖନ୍ତୁ କେତେ ଉପରୁ ପାଣି ପଡ଼ୁଛି। ଅବଶ୍ୟ ଖରା ଦିନ ଆଉ କମ୍ କମ୍ ପାଣି ପଡ଼ୁଛି। ବର୍ଷା ଦିନ ହୁଏତ ଅଧିକ ମାତ୍ରାରେ ପାଣି ପଡ଼ୁଛି ବୋଲି ମୋର ଅନୁମାନ। ଆଉ ଏଠି ଗାଧୋଇବା ପାଇଁ କାହାକୁ ମନା ନାହିଁ। ସମସ୍ତେ ଚାହିଁଲେ ଗାଧୋଇ ପାରିବେ। ପୁରୁଷ ଗାଧୋଇ ପାରିବେ, ମହିଳାମାନେ ବି ଗାଧୋଇ ପାରିବେ। ଡ୍ରେସ୍ ମାରିବା ପାଇଁ ଦେଖନ୍ତୁ ସ୍ୱତନ୍ତ୍ର ଘର ବନା ହେଇଛି। ଆଉ ସେ ଉପର ଜାଗାରେ ମୋର ଯେଉଁ ପାଣି ଆସୁଛି, ସେଇ ଉପରକୁ ଏପଟେ ଚଢ଼ିକି ଯିବା, ଦେଖିବା ଟିକେ। କାହିଁକିନା ପାଣିଟା କେଉଁଠି ଆସୁଛି ମୁଁ ବି ଜାଣିନି। ମୁଁ ଯାଇ ହବ କି? ଯେତେବେଳେ ଉପର ପଟ ରାସ୍ତା ଦେଇକି ଯାଇଥିଲି, ଗୋଟେ ରାସ୍ତା ଥିଲା ଆଉ ଛୋଟିଆ ନାଳଟେ ଥିଲା। ଆଉ ଭାବୁଥିଲି ସେଇ ନାଳରୁ ଯେଉଁ ପାଣି ଆସେ, ଭାବୁଛି ଏଠି ପଡ଼େ ନା କ'ଣ। ଓଃ, ବହୁତ ଉଚ୍ଚା ଜାଗା, ରାସ୍ତା କିଛି ନାହିଁ ଆଉ ଖସିଯିବାର ବି ସମ୍ଭାବନା ଅଛି। ସେଥିପାଇଁ ମୁଁ ଉପରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଖୋଳାଖୋଳି କାମ ଚାଲିଛି, କ'ଣ ବୋଧେ ହେବ ପ୍ରୋଜେକ୍ଟ ଫୋଜେକ୍ଟ। ତା ଗୋଟେ ଡ୍ରେନ୍। ଆଉ ଏ ପାଚେରୀ ସାଇଡ଼ଟା ହେଉଛି ଆଇରନ୍ ପ୍ଲାଣ୍ଟ ଅଛି। କ'ଣ ସେ ପ୍ଲାଣ୍ଟ ନାଁଟା ମୁଁ ବି ଜାଣିନି। ଏ ଦେଖନ୍ତୁ, ଏଇଟା ହେଉଛି ସେଇ ଛୋଟିଆ ଡ୍ରେନ୍ରେ। ଆମେ ଯେତେବେଳେ ରୋଡ଼କୁ ଉପର ପଟେ ଦେଇ ଆସିଥିଲୁ, ଏ ଡ୍ରେନ୍ଟାକୁ ଦେଖିଥିଲି, କିନ୍ତୁ ଏ ଡ୍ରେନ୍ର ପାଣିଟା ଏଠି ପଡ଼େ ବୋଲିକି ମୁଁ ଜାଣିନଥିଲି। ଉପର କାମ ତ ବୁଲାବୁଲି ଏବେ ସରିଲା। ଏବେ ଆମେ ଟିକେ ମନ୍ଦିର ଭିତରକୁ ଯିବା ଆଉ ଦେଖିବା। ଦେଖନ୍ତୁ, ଏ ହେଉଛି ସେ ତଳ ଜାଗାଟା। ମନ୍ଦିର ଭିତରକୁ ଯିବାକୁ ହେଲେ 10 ଟଙ୍କା ଟିକଟ କାଟିବା ପାଇଁ ପଡ଼େ। ଆଉ ଭୋଗ ବି ଅଛି ବାହାରେ, ଏଠି ଟିକଟ କଟା ହେଉଛି। ଆଉ ଆମେ ଯେଉଁ ଯାଇଥିଲୁ ସେ ଝରଣା ସାଇଡ଼ଟା, ସେତିକି ତଳୁ ହିଁ ଆମକୁ ଯିବାକୁ ପଡ଼ିବ, କାହିଁକିନା ମନ୍ଦିରକୁ ଏପଟେ ବାଟ ନାହିଁ, ତାଲା ପଡ଼ିଯାଇଛି। ସେଥିପାଇଁ ବୁଲି ବୁଲି ଆସିବା ପାଇଁ ଆମକୁ ପଡ଼ିଲା। ଏ ଟିକଟ କାରଣରୁ ବୋଧେ ସେପଟେ ତାଲା ପକାଇ ଦେଇଛନ୍ତି, ଲୋକମାନେ ଖସିକି କେମିତି ନ ଯିବା ପାଇଁ। ମନ୍ଦିର ଭିତରେ ତ କ୍ୟାମେରା ପାଇଁ ନିଷେଧ କରାଯାଇଛି। ଏଇଠୁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିବିନି। ବାହାରେ ଗଲେ ଆପଣମାନଙ୍କୁ କହିବି। ଯେଉଁଠି ଯାହା ନିୟମ ଅଛି, ସେ ନିୟମକୁ ଆମେ କାହିଁକି ଉଲ୍ଲଂଘନ କରିବା? ଠାକୁର ପୂଜା, ମନ୍ଦିର ବୁଲାବୁଲି ସରିଲା ଭାଇମାନେ, କିନ୍ତୁ ମନରେ ଗୋଟେ ଅଫସୋସ ରହିଗଲା। ମୁଁ ଯେତେ ଦେବାଦେବୀଙ୍କ ମନ୍ଦିର ଯାଇଛି, କିନ୍ତୁ ଭୋଗ ଖାଇକି ଆସିଥାଏ ମୁଁ ସେଇଠୁ। କିନ୍ତୁ ଏଇଠି ସେମିତି କିଛି ଭୋଗର ବନ୍ଦୋବସ୍ତ ନାହିଁ ଆଉ ଏଠି ପ୍ରସାଦ ଟିକେ ପାଇପାରିଲି ନାହିଁ। ଆଉ ଆପଣମାନେ କେବେ ପ୍ରସାଦ ଆଶାରେ ଆସିବେ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର।